ପ୍ରତୀକ୍ଷିତ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଦୀର୍ଘ 46 ବର୍ଷର ପ୍ରତୀକ୍ଷାର ହେଲା ଅନ୍ତ। ସାରା ରାଜ୍ୟରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ। ଅନ୍ତତଃ ପକ୍ଷେ ଯେଉଁ ଆବେଗର ଥିଲା, ଯେଉଁ ଭାବାବେଗ ଥିଲା, ଯେଉଁ ପରିପ୍ରକାଶ ଚିନ୍ତନ ଥିଲା ଯେ କେଉଁଠି ମହାପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାରେ କ'ଣ ଅଛି, ଯାହା ଠିକଣା ଥିଲା, ଯାହା ସ୍ଥିତି ଥିଲା, ଯାହା ଥିଲା, ଆମେ ଏଇ ଯେଉଁ ଆଶଙ୍କା ଥିଲା, ଆଜି ଆମେ ଏହି ଦିବସରେ ଆମେ ଜାଣିବାକୁ ପାଉଛୁ ଏବଂ ସରକାର ଖୋଲୁଛୁ, ନିଶ୍ଚୟ ଭାବରେ ସ୍ୱାଗତ କଥା। କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ଏ ରତ୍ନଭଣ୍ଡାର ଖୋଲୁଥିବାରୁ ଆଜି ସମସ୍ତ ଓଡ଼ିଆଙ୍କର ମନ ଆନନ୍ଦିତ ଉତ୍ସମୁଖରିତ ହୋଇଉଠିଛି। 25 ବର୍ଷର ବିଜେଡି ସରକାର ଯାହା କରିପାରିନଥିଲେ, ମାସକ ମଧ୍ୟରେ ନୂଆ ବିଜେପି ସରକାର ତାକୁ କରି ଦେଖାଇଛନ୍ତି। ପ୍ରଥମେ ଶ୍ରୀମନ୍ଦିର ଚାରିଦ୍ୱାର, ଆଉ ଏବେ ଖୋଲିଛି ରତ୍ନଭଣ୍ଡାର, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଇଏ ଓଡ଼ିଶାର ଅସ୍ମିତା, ଓଡ଼ିଆ ଅସ୍ମିତାର ଗୋଟେ ବଡ଼ ବିଷୟ ଥିଲା। ଦୀର୍ଘ ଦିନ ଧରିକି ରତ୍ନଭଣ୍ଡାର କାହିଁକି ଖୋଲା ଯାଉନାହିଁ, ଇଏ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଗୋଟେ ପ୍ରଶ୍ନ ଥିଲା, ଯାହାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯାଇଛି। ପୂର୍ବରୁ ବହୁତ ଥର ମାନେ ଖୋଲିବା ପାଇଁ ଚେଷ୍ଟା କରାହେଇଛି, ଏ ଖୋଲି ପାରିନାହାନ୍ତି। ବର୍ତ୍ତମାନ ଜଗନ୍ନାଥ ନିଜେ ହିଁ ଖୋଲୁଛନ୍ତି ବୋଲି ନିଶ୍ଚିତ ଆମେ ଜାଣିବା। ଜୟ ଜଗନ୍ନାଥ। ଆମେ ଏ ପାଇଁ ବହୁତ ଖୁସି ଅଛୁ, ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି। ରତ୍ନଭଣ୍ଡାର ଖୋଲା ହେବା, ସେଥିଲାଗି ଆମ ଓଡ଼ିଶା ସାରା ଲୋକ ବହୁତ ଖୁସି ଅଛନ୍। ଜାଣିବାରେ ଚାହିଁବେ ଯେ ବାବାଙ୍କ ରତ୍ନ ମାନେ ଅଲଙ୍କାର କେତେ ଅଛେ, ଆଉ ସେ ଭିତରେ କାଁ କାଣା ଅଛେ ବୋଲିକି ଏଇଟା ବହୁତ ଖୁସି ହେଉଛୁ ଲୋକମାନେ ଅଛନ୍ତି। ଏ ସରକାର ପ୍ରଥମ ପଦକ୍ଷେପ ସ୍ୱରୂପ ଯେଉଁ ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ନେଲେ, ତାକୁ ଆମେ ସ୍ୱାଗତ କରୁଛୁ। ଚାରିଦ୍ୱାର ଖୋଲିଲେ, ରତ୍ନଭଣ୍ଡାର ଖୋଲିଲେ ନିଶ୍ଚିତ ରୂପେ ମଙ୍ଗଳ କାମନା ଜଗନ୍ନାଥଙ୍କ ରହିବ, ସରକାର ପ୍ରତି ଆମେ ଖୁସି ଅଛୁ। ଆଇନ ମନ୍ତ୍ରୀ କହିଛନ୍ତି ଏହା ପ୍ରଭୁଙ୍କ କାମ, ସେ ନିଜେ ସବୁ ଦାୟିତ୍ୱ ନିଅନ୍ତୁ, ଏ କାମ ଯେମିତି ସୁରୁଖୁରୁରେ ହେବ ସେ ନେଇ ପ୍ରାର୍ଥନା କରୁଛୁ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। କଂଗ୍ରେସ କହିଛି ରତ୍ନଭଣ୍ଡାର ଭିତରେ କ'ଣ ଅଛି ତାହା ସାମ୍ନାକୁ ଆସିବା ଦରକାର। ବିଜେଡି କହିଛି ରାଜନୀତି ଭିତରକୁ ପ୍ରଭୁ ଜଗନ୍ନାଥଙ୍କୁ ଟାଣିବା ଅନୁଚିତ। ସମସ୍ତେ ଅପେକ୍ଷା କରିଛନ୍ତି କେତେ ରତ୍ନ ଅଛି ଜାଣିବା ପାଇଁ। ଅନେକ ଦିନ ହେଲା ଦାବି ହେଉଥିଲା, ରତ୍ନଭଣ୍ଡାର ଖୋଲିଲା, ଏହା ହିଁ ଖୁସିର ବିଷୟ। ଭଲରେ ଭଲରେ ସବୁ କାମ ହଉ, ପ୍ରଭୁଙ୍କ କାମ, ସେ ତାଙ୍କର ନିଜେ ସେ ଦାୟିତ୍ୱ ନିଅନ୍ତୁ, ଏତିକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି ଏବେ ଯିବି ଗୁଣ୍ଡିଚା ମନ୍ଦିର, ସେଠି ବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିକି ଏ କାର୍ଯ୍ୟ ଆମେ କରୁଛୁ। ସେ କାର୍ଯ୍ୟକୁ କେମିତି ସୁରୁଖୁରୁରେ ହେବ, ଭଗବାନଙ୍କ କାର୍ଯ୍ୟ, ସେ ତାଙ୍କ ନିଜର କାର୍ଯ୍ୟକୁ କେମିତି ସୁରୁଖୁରୁରେ କରିବେ ସେ ବାବଦରେ ପ୍ରାର୍ଥନା କରିବା ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ। ରତ୍ନଭଣ୍ଡାର କ'ଣ ଅଛି କ'ଣ ନାହିଁ ଏକଥା କେହି ଜାଣିନାହାନ୍ତି, ମାଣ ମାଣ ମହଣ ମହଣ କଥା କହୁଛନ୍ତି, କ'ଣ ଅଛି ଲୋକଲୋଚନକୁ ଆସୁ ଏବଂ ସେଇଟା ଜାଣିବା ଦରକାର। ରାଜନୀତି ଭିତରକୁ ପ୍ରଭୁ ଜଗନ୍ନାଥଙ୍କୁ ଟାଣିବା ଉଚିତ ନୁହେଁ। ଯିଏ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ଜାଣିଛନ୍ତି, ସମସ୍ତେ ଉତ୍ସୁକର ସହିତ ଅନେଇଛନ୍ତି ଜାଣିବା ପାଇଁ କେତେ ସମ୍ପତ୍ତି ପ୍ରଭୁଙ୍କ ରହିଛି। ଦୀର୍ଘ 46 ବର୍ଷର ପ୍ରତୀକ୍ଷାର ଅନ୍ତ, ଖୋଲିଲା ରତ୍ନଭଣ୍ଡାର, ଏବେ ଅପେକ୍ଷା ରତ୍ନଗଣତିକୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।